ଜାଣିଛନ୍ତି ସାଙ୍ଗମାନେ, ଆଜି ହନୁମାନଙ୍କ ପୂଜା କରିବାକୁ ନନା ଆସିକି ଆମ କାମ ପୁରା ସହଜ ହୋଇଗଲା। କାହିଁକି ନା ଆମର ଗାଡ଼ି ପୂଜା କରିବାକୁ ନନା କେତେବେଳେ ଆସିଥାନ୍ତା, କହି ହେଇନଥାନ୍ତା। ଏପଟେ ହନୁମାନଙ୍କ ପୂଜା କରୁ କରୁ ସମସ୍ତେ ଲାଗିଗଲେ ଗାଡ଼ି ଧୋଇବାକୁ, କାହିଁକି ନା ନନା ଯଦି ଡେରି ହେଇଯିବ। ତ ଜଲ୍ଦି ଜଲ୍ଦି ସାମ୍ପୋ ସାବୁନ ମାରି ସମସ୍ତେ ଲାଗିଗଲେ ଗାଡ଼ି ଧୋଇବାକୁ। ତ ଜଲ୍ଦି ଜଲ୍ଦି ଗାଡ଼ି ଧୋଇ ରେଡି କରିଦେଲେ। ଏପଟେ ଦେଖନ୍ତୁ, ମୋ ପୁଅ ତା ବୁଲେଟଟା ଧୋଇବାକୁ ଲାଗି ପଡ଼ିଛି, କାହିଁକି ନା ତାର ବି ତ ଗୋଟେ ବୁଲେଟ ଅଛି, ସେ ପୁଣି ପୂଜା ହବ ନା। ସେ ତା ବାବା ଗାଡ଼ି ଦେଖି ତା ବୁଲେଟକୁ ଧୋଇବାକୁ ଲାଗିଗଲା। ତ ଧୋଇ ରେଡି କରି ଆଣି ଥୋଇଦେଲା ପୂଜା ହବା ପାଇଁ। ତ ନନା ଠାକୁର ପୂଜା ସାରି ଲାଗିଗଲେ ସମସ୍ତଙ୍କ ଗାଡ଼ି ପୂଜା କରିବାକୁ। ତ ସମସ୍ତଙ୍କ ଗାଡ଼ି ଏକା ସାଙ୍ଗେ ଥୁଆ ହେଇଥିଲା। ନନା ସେଇଠି ଏକାଥରେ ମନ୍ତ୍ର କରି ଗାଡ଼ି ପୂଜା ଆରମ୍ଭ କରିଦେଲେ। ମୋ ପୁଅ ଏଇଠି ମନ ଶୁଖେଇ ଠିଆ ହେଇଛି, ତା ବୁଲେଟଟା ପୂଜା ହବ କି ନାହିଁ। ତ ନନା ତାର ବି ଟିକେ ଚନ୍ଦନ ଲଗେଇଦେଲେ। ତ ପୂଜା ଜଲ୍ଦି ମନ୍ତ୍ର କରିଦେଲେ ଆଉ ସମସ୍ତଙ୍କ ଚକା ତଳେ ଲେମ୍ବୁ ଦେଇ ଗାଡ଼ି ଷ୍ଟାର୍ଟ ମାରିବାକୁ କହିଲେ। ତ ସମସ୍ତେ ଗାଡ଼ି ଷ୍ଟାର୍ଟ ମାରି ଗାଡ଼ିକି ଚଲେଇଲେ। ତ ସାଙ୍ଗମାନେ, ଆମର ତ ହନୁମାନଙ୍କ ଯୋଗୁଁ ଆଜି ଗାଡ଼ି ପୂଜା ଜଲ୍ଦି ହେଇଗଲା। ଆପଣଙ୍କ ସେପଟେ ଗାଡ଼ି ପୂଜା କେତେ ଡେରି ହୁଏ, ପ୍ଲିଜ୍ କହିବେ। ରହିଲି, ଜୟ ଜଗନ୍ନାଥ।